ଗୁଣି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁରେ। ସୂଚନା ପ୍ରକାରେ ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଳିକ ଗୁଣି କରି ଲୋକଙ୍କୁ ମାରୁଥିବାର ସନ୍ଦେହ କରି ଗତ ଫେବୃଆରୀ ମାସ 11 ତାରିଖରେ ତାଙ୍କୁ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଚିକିତ୍ସା ହୋଇ ସୁସ୍ଥ ହେବା ପରେ ଅଡ଼ବାରେ ଆସି ରହୁଥିଲେ କପିଳେନ୍ଦ୍ର ଏବଂ ତାଙ୍କ ପରିବାର। ଗତ 5 ମାସ ଧରି କପିଳେନ୍ଦ୍ର ପରିବାର ସହ ଘୋଡ଼ାପଙ୍କା ଗାଁରେ ରହୁଥିଲେ। ତେବେ ସୋମବାର ସନ୍ଧ୍ୟା ପ୍ରାୟ 7ଟାରେ କିଛି ଦୁର୍ବୃତ୍ତ କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କପିଳେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କୌଣସି ପ୍ରକାରେ ଘଟଣାସ୍ଥଳରୁ ଖସି ଆସିଥିଲେ ସ୍ତ୍ରୀ ସସିତା ମଳିକ। ତଥାପି ତାଙ୍କୁ ଗୋଡ଼େଇ ଗୋଡ଼େଇ ଘୋଡ଼ାପଙ୍କା ଉପରସାହିରେ ସସିତାଙ୍କୁ ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ସସିତାଙ୍କ ମା ଘର ଲୋକେ। ତେବେ ଏନେଇ ଗ୍ରାମବାସୀ କୌଣସି ସଠିକ୍ ତଥ୍ୟ ଦେଉନଥିବା ବେଳେ ଅଡ଼ବା ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଗାଁର କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆର୍ ଉଦୟଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋଲେ ଆମର ବଡ଼ ମାର ଝିଅ ଜନ୍ମ କରିଥିଲା, ତାର ଝିଅ ହେଇଛି, ସେ ଝିଅ ନାଇକି ଦୁଇଟା ଛୁଆ ହେଇକି ଅତାନଗର ପଦିନ ମରିଲା। ଆମେ ଶୁଣି ପାରିଲୁନୁ, ତାହାଦିନ ସମାଧି କଲା ପରେ ଶୁଣିଲୁ, ତାପରେ ନାଇକି ଆମେ ଏମିତି ଏମିତି ହେଲା କହିବାରୁ ଆମେ ନାଇକି ବୁଧବାର ଦିନ ଗଲା, ବୁଧବାର ଦିନ ଗଲୁ ଦେଖିକି ଆଇଲୁ। ତାପରେ ସେ ଜଣେ ପୁଅ ସମ୍ଧି ଯାକ କ'ଣ କହିଲେ ନା, ନାଇଁ ଆଉ ତମେ ସୋମବାର ଦିନ ଆସ, ସେଦିନ ଶୁଦ୍ଧ ହେବ ବୋଲିକି କହିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।